ଝିଅକୁ ବି ଆଇବ ବୋଧେ କାଲି ଡାକିବ। ଏଇଟା
ଆଜି 23 ଜଣ କରିଛନ୍ତି। ତାଙ୍କର ସାବିତ୍ରୀରେ ଯାହା ଯାହା ଦରକାର ସଧବା ସ୍ତ୍ରୀ ଲୋକଙ୍କର ଶାଢ଼ୀ ଶଙ୍ଖା ସିନ୍ଦୁର ଚୁଡ଼ି ଅଳତା ଆଉ ସବୁ ଫ୍ରୁଟ୍ସ ଭୋଗ ଏଇସବୁ ଗୁଡ଼ାକ ଆମେ ଜେଲ୍ ତରଫରୁ ଦେଇଛୁ ତାଙ୍କୁ। ଯେତେ ଜଣ ଅଛନ୍ତି ତା ଭିତରୁ 23 ଜଣ ସାବିତ୍ରୀ କରିଛନ୍ତି। ହଁ, ସମସ୍ତଙ୍କୁ ଯେମିତି ଘରେ ଥିଲାବେଳେ ଯାହା ଯାହା ଜିନିଷ ତାଙ୍କର ରିକ୍ୱାୟାରମେଣ୍ଟ ଥାଏ ଆମେ ଜେଲ୍ ତରଫରୁ ତାଙ୍କୁ ତାଙ୍କର ଯାହା ଯାହା ପୂଜା ପାଇଁ ବ୍ରତ ଫଳ ଭୋଗ ଶାଢ଼ୀ ସାୟା ବ୍ଲାଉଜ୍ ସବୁ ଦେଇଛୁ।